ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ଡାକ ଟିକଟ ପ୍ରଦର୍ଶନୀ ଆମେ କରିବାକୁ ଯାଉଛୁ, ଯେଉଁଟାକି January 8-9, 2025 ହେବ, ଯେଉଁଥିରେ ଆମେ ନୟାଗଡ଼ ଜିଲ୍ଲାର ଯେଉଁ ଛୋଟ ଛୋଟ ପିଲା ଆମର ଡାକ ଟିକଟ ସଂଘର ଆଗ୍ରହ ପ୍ରକାଶ କରିଛନ୍ତି, ଆଉ ଏଇଟା ସର୍ବ ଓଡ଼ିଶା ସ୍ତରରେ ଆମ ନୟାଗଡ଼ର ବହୁତ ବୃଦ୍ଧି ହେଇଛି। ଡାକ ଟିକଟ କଲେକ୍ସନ୍ କେମିତି କରିବେ, ଡାକ ଟିକଟର ଜ୍ଞାନ ଆହରଣରେ ବହୁତ ଆମେ ପାରଦର୍ଶିତା ଦେଖାଇଛୁ ନୟାଗଡ଼ ଜିଲ୍ଲାରେ। ସେହି ପରିପ୍ରେକ୍ଷୀରେ ଆମେ ପିଲାଙ୍କୁ ଆଉ ଗୋଟେ ସୁଯୋଗ ଦେଉଛୁ, ଯେଉଁଥିରେ କି ଏଥିରୁ ଯେଉଁ ପିଲା ଶିଖିବେ ପ୍ରଦର୍ଶନୀରେ ପାର୍ଟିସିପେଟ୍ କରିବେ, ସେମାନେ ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରରେ କେମିତି ତାଙ୍କର କଳା ପ୍ରଦର୍ଶନ କରିପାରିବେ, ସେଥିପାଇଁ ଏଇଟା ଆମେ କରିଛୁ, ଏଇଟାକୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ତା ସହିତ ଯେଉଁ 8-9 ଦିନ ହେବ, ସେଥିରେ ସବୁ ସ୍କୁଲକୁ ଆମେ ଦେଇଛୁ, ଖବର ଦେଇଛୁ ଯେ ସେମାନେ ଆସିବେ, ପିଲାମାନେ ଦେଖିବେ, ଆଉ ତାଙ୍କ ଭିତରେ ବି ଛୋଟ ଛୋଟ ପ୍ରତିଯୋଗିତା ଆମେ କରୁଛୁ। ଷ୍ଟାମ୍ପ ଡାକ ଟିକଟ ଡିଜାଇନ୍ କେମିତି କରିବା, ଡାକ ଟିକଟ ଚିଠି କେମିତି ଲେଖିବା, ରଚନା କେମିତି ଲେଖିବା, କୁଇଜ୍ କମ୍ପିଟିସନ୍ ଆମେ କରୁଛୁ ଜେନେରାଲ ସାଧାରଣ ଜ୍ଞାନ ଉପରେ, ଏସବୁ ଗୋଟେ ପିଲାର ସର୍ବଭୌମତ ଗୋଟେ ବୌଦ୍ଧିକ ଉନ୍ନତି କେମିତି ହେବ ସେଇ ଦୃଷ୍ଟିରେ ରଖିକି ଆମେ ଡାକ ଟିକଟ ପ୍ରଦର୍ଶନୀ କରୁଛୁ। ଯେହେତୁ ଏଇଟା ଜିଲ୍ଲାର ପ୍ରଥମ ଥର ପାଇଁ ହେଉଛି, ଏଇଟା ଆପଣମାନେ ଥରେ ଆମେ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛୁ, ସମସ୍ତେ ଆସନ୍ତୁ, ଏଇଟା ସମ୍ପୂର୍ଣ୍ଣ ମାଗଣା ଅଛି, ଆସିକି ସେଠି ଜ୍ଞାନ ଆହରଣ ପାଇଁ ଏଇଟା ବହୁତ ଭଲ ସୁଯୋଗ ଗୋଟେ, ସେଥିରେ ଆପଣ ସମସ୍ତେ ପାର୍ଟିସିପେଟ୍ କଲେ ବହୁତ ଭଲ ଲାଗିବ ଆମକୁ, ଏବଂ ଏଇଟା ବହୁତ ଭଲ ମେସେଜ ଯିବ ସୋସାଇଟି। ଯେଉଁ ଆଜିର ପିଲା ଯେଉଁ ଡିଜିଟାଲ ଏଜ୍ରେ ଡିଜିଟାଲ ଆଡିକ୍ସନ୍ ହେଉଛନ୍ତି, ଏଇଟା ଡି ଆଡିକ୍ସନ୍ ବହୁତ ଭଲ ମେଥଡ଼, କାହିଁକିନା ଗୋଟେ ପିଲା ଯେତେବେଳେ ଡାକ ଟିକଟ ଥରେ ଅଭ୍ୟାସଗତ ହୋଇଯାଏ, ସେ ଛାଡ଼ିପାରେ ନା କିଛି ଦିନରେ, ତାଠୁ ଜ୍ଞାନ ଆହରଣ କରେ। ଏଥିରେ ଡାକ ଟିକଟ ଏମିତି ଗୋଟେ ଜିନିଷ ଯେଉଁଥିରେ ଜ୍ଞାନ ହିଁ ଜ୍ଞାନ ଅଛି, ଆପଣ ଆମେ ଯେଉଁ ଛୋଟ ଡାକ ଟିକଟ ବାହାର କରୁଛୁ, ଏଥିରେ ତା ସହିତ ଗୋଟେ ଲିଟରେଚର୍ ବାହାର କରୁଛୁ, ଯେଉଁଥିରୁ ସେ ବହୁତ ଜ୍ଞାନ ପାଇପାରିବ। ଆଉ ଆହୁରି ଗୋଟେ ସୂଚନା ଆପଣ ମାଧ୍ୟମରେ ଦେବାକୁ ଚାହେଁ, ଆମେ ଯେଉଁ ନୀଳମାଧବ ଅଛନ୍ତି ଆମର କଣ୍ଟିନ୍ୟୁ ନୀଳମାଧବ, ତା'ପରେ ଗୋଟେ ସ୍ପେଶାଲ କଭର୍ ଆମେ ରଖିଛୁ, ପ୍ଲାନ୍ କରୁଛୁ ବାହାର କରିବୁ ବୋଲି, ସେଇଟା ଠାକୁରଙ୍କର ଇଚ୍ଛା ଅଛି, ନୟାଗଡ଼ବାସୀଙ୍କର ଇଚ୍ଛା ଅଛି, ଆଉ ସେଇଟା ହେଇଗଲେ ଆମ ପାଇଁ ଗୋଟେ ବହୁତ ଭଲ ସୁଯୋଗ ମିଳିବ। ଆମେ ନୟାଗଡ଼ର ଯେଉଁ ଅଛନ୍ତି ଆମର କଣ୍ଟିନ୍ୟୁ ନୀଳମାଧବଙ୍କୁ ସର୍ବଭାରତୀୟ ସ୍ତରରେ ଆମେ ପହଞ୍ଚି ପାରିବୁ ଡାକ ଭାରତ ସରକାରଙ୍କ ମାଧ୍ୟମରେ। ରହୁଛି ଜିଲ୍ଲାର ନାଁ, ପେକ୍ସ ହେଉଛି ଫିଲାଟେଲି ଏଜିବିସନ୍, ଡାକ ଟିକଟ ଏକ୍ଜିବିସନ୍ ପେକ୍ସ କୁହାଯାଉଛି, ସେଥିପାଇଁ ଫିଲାଟେଲି ଏକ୍ଜିବିସନ୍ ପାଇଁ ପେକ୍ସ କୁହାଯାଉଛି, ସେଇପାଇଁ ନୟାଗଡ଼ ପେକ୍ସ କରାହେଲା ରଖାହେଲା। ଆମେ କାହା ନାଁରେ କରିନୁ, ଏଇଟା ଆମେ ନୟାଗଡ଼ ଜିଲ୍ଲାର ସର୍ବଜାଗା ସବୁ ଜାଗାରେ ନୟାଗଡ଼ର ଜିଲ୍ଲା, ଏଇଟା ମୋର ନୁହଁ କାହାର ନୁହଁ, ଏଇଟା ନୟାଗଡ଼ ଜିଲ୍ଲାର ଏକ୍ଜିବିସନ୍, ତେଣୁ ନୟାଗଡ଼ ପେକ୍ସ ନାଁରେ ଆମେ ସେଇଟାକୁ ନାମିତ କରୁଛୁ। ଦେଖିବେ ଆପଣଙ୍କ ସବୁ ଜିଲ୍ଲାରେ ହୁଏ, ଆଗରୁ ପୁରୀରେ ପୁରୀ କରୁଥିଲା, ସବୁ ଜିଲ୍ଲା କରିଛନ୍ତି, କିନ୍ତୁ ନୟାଗଡ଼ ଜିଲ୍ଲା କେବେ ସୁଯୋଗ ମିଳିନଥିଲା। ଆମେ ଯେହେତୁ ଗୋଟେ ସ୍ପୋର୍ଟସ୍ ସ୍କଲରସିପ୍ରେ ନୟାଗଡ଼ ବହୁତ ଭଲ ସ୍କୋର କରିଥିଲା, ଆମେ ସର୍ବ ଓଡ଼ିଶା ସ୍ତରରେ ଆମେ ବହୁତ ଭଲ ସ୍କଲରସିପ୍ ଆମ ପିଲା ପାଇଥିଲା, ହାଏଷ୍ଟ ସ୍କଲରସିପ୍ 15 ଜଣ ପାଇଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଦେଖିଲୁ ନୟାଗଡ଼ରେ ବହୁତ ବହୁତ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପୁଲ୍କୁ କେମିତି ଆମେ ସର୍ବଭାରତୀୟ ସ୍ତରରେ ଇଏରେ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ କରିପାରୁ, ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆମକୁ ଡାକ୍ତର ପ୍ରଦର୍ଶନ ପାଇଁ ସୁଯୋଗ ଦିଅନ୍ତୁ, ତ ସରକାର ଆମକୁ ସୁଯୋଗ ଦେଲେ, ସେଇଥିପାଇଁ ଆମେ ପ୍ରଦର୍ଶନଟା ଇଏ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।